ବିଗତ 2 ବର୍ଷ ହେଲାଣି ଏଜୁକେସନ୍ ଉପରେ ପ୍ରଭାବ ପଡ଼ିଛି। ଆପଣ ଦେଖିବେ ମାଟ୍ରିକ୍ ପରୀକ୍ଷା ହେଉ ପ୍ଲସ୍ ଟୁ ପରୀକ୍ଷା ହେଉ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ହେଇଥିଲା। ଆପଣ ଦେଖିବେ ଯେତେବେଳେ ଆମର 2020 ମସିହାରେ କୋଭିଡ଼ ଆରମ୍ଭ ହେଲା ସେ ସମୟରେ କିଛି ପିଲାମାନେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଯେ କିଭଳି ଭାବରେ ପରୀକ୍ଷା କଣ୍ଡକ୍ଟ ହେବ, ଗୋଟେ ସ୍ୱତନ୍ତ୍ର ପ୍ରୋସିଡ଼ିଓର ତିଆରି ହେଇଥିଲା। ବେସ୍ଡ ଅନ୍ ଦ୍ୟାଟ୍ ପ୍ରୋସିଡ଼ିଓର ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା 2021ରେ 2020ରେ। ତେଣୁ ଏ ବର୍ଷ ଯେହେତୁ ଧୀରେ ଧୀରେ ଆମେ ପୁଣି ଫେରୁଛେ ଆମର ମୁଖ୍ୟ ସ୍ରୋତକୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଜନସାଧାରଣ ପାଖରେ ବା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଏଜୁକେସନ୍ ପଲିସି ଯେଉଁ ନୂଆ ନୀତି ଆରମ୍ଭ ହେଇଛି, ତ ନୂଆ ଏଜୁକେସନ୍ ପଲିସି 2020 ହେଇଛି, ନିଶ୍ଚିତ ଭାବରେ ଜନସାଧାରଣ ଉପକାର ଲାଗିବ। ଏବଂ ଆପଣମାନଙ୍କ ତରଫରୁ ଯେଉଁ ଏଜୁକେସନ୍ ନେକ୍ସଟ ଯେଉଁ ପ୍ରୋଗ୍ରାମ ଆପଣ କରୁଛନ୍ତି, ଆ ଦ୍ୱାରା ପିଲାମାନେ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଉପକୃତ ହେବେ।